ପ୍ରତି ଶିଶୁ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ଏକ ମୌଳିକ ଆବଶ୍ୟକତା। ତେଣୁ ଆପଣ ଯେଉଁ ପଚାରିଲେ ନଗଡ଼ା ଶିଶୁମାନଙ୍କ ପାଇଁ ଯେଉଁ ମୌଳିକ ଆବଶ୍ୟକତା, ସ୍ୱାସ୍ଥ୍ୟ ସେବା ନିଶ୍ଚିନ୍ତ ଭାବରେ ସରକାର ଉପଯୁକ୍ତ ମାତ୍ରାରେ ତାଙ୍କୁ ଯୋଗାଇ ଦେଇଛି। କିନ୍ତୁ ଯଦି ଶିକ୍ଷା ଅଧିକାର କଥା କହିବେ, ନିଶ୍ଚିନ୍ତ ଭାବରେ ଗୋଟେ ନୈରାଶ୍ୟଜନକ ଶିକ୍ଷା ଦିଆଯାଉଛି। ଏଠି ନଗଡ଼ା, ଉପନଗଡ଼ା, ମଝିନଗଡ଼ା, ତଳନଗଡ଼ାର ପିଲାମାନଙ୍କ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ ବିଦ୍ୟାଳୟ ରହିଛି, ପ୍ରାଥମିକ ବିଦ୍ୟାଳୟ ରହିଛି। କିନ୍ତୁ ଏହି ପିଲାମାନଙ୍କ ପାଇଁ ଆପଣ ଯଦି କଥା କହିବେ, ଉପରନଗଡ଼ା, ମଝିନଗଡ଼ା, ତଳନଗଡ଼ା, ତୁମୁଣି, ଗୁହିଆଶାଳ ଓ ନାଲିଆ ଡାବାର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନେ ଏଇଠାରୁ, ନଗଡ଼ାଠାରୁ 10 କିଲୋମିଟର ଦୂର ଦେଓଗାଁ ଉପର ପ୍ରାଥମିକ ବିଦ୍ୟାଳୟ ନାମ ଲେଖାଇଛନ୍ତି 53 ଜଣ। ସମସ୍ତେ ପ୍ରତିଦିନ ବିଦ୍ୟାଳୟ ଯାଇ ପାଠ ପଢ଼ିବା ଅସମ୍ଭବ, କଷ୍ଟସାଧ୍ୟ। ଏହି ପରିପ୍ରେକ୍ଷୀରେ ଆମେ ଦେଖିଥିଲୁ ପିଲାମାନେ ଯେଉଁ ଏସେନ୍ସିଆଲ କମୋଡ଼ିଟିଜ୍ ବା ଶୁଖିଲା ଖାଦ୍ୟ ଆଣିବା ପାଇଁ ଯାଇଥିଲେ, ଯାହାକି 10-20 କିଲୋମିଟର କେବଳ ଏଇ ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ ଯାଇଥିଲେ। ଆମେ ଦେଖି ଭାରି ଦୁଃଖ ପ୍ରକାଶ ହେଲା କି ଯେତେବେଳେ ସରକାର ବାଧ୍ୟତାମୂଳକ ଏବଂ ମୁକ୍ତ ଶିକ୍ଷା ପାଇଁ କମ୍ପଲସରି ଏଜୁକେସନ୍ ରାଇଟ୍ RT ଆକ୍ଟ 2009 ପ୍ରଚଳନ କରିଛନ୍ତି, ସେତେବେଳେ ନଗଡ଼ା ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷା ଗୋଟେ ବାଧକ ହେଇଛି, ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ବିଷୟ। ଆମେ ଦେଖିବାକୁ ପାଇଥିଲୁ ନଗଡ଼ାର ପିଲାମାନେ ସବୁ ଖାଲି ଗୋଡ଼ରେ ଯାଉଥିଲେ, ଯାହାଫଳରେ ପଥୁରିଆ ରାସ୍ତା, ପାହାଡ଼ିଆ ରାସ୍ତାରେ ପିଲାମାନେ 20 କିଲୋମିଟର ଯେତେବେଳେ ଯାତ୍ରା କରି ଚାଉଳ ଗଣ୍ଡ ପାଇଁ ଯାଉଛନ୍ତି ଦେଓଗାଁ ପ୍ରାଥମିକ ବିଦ୍ୟାଳୟକୁ, ଏ ନିଶ୍ଚିନ୍ତ ଗୋଟେ ଲଜ୍ଜାଜନକ ବିଷୟ।